ପାରିବେନି ଯେବେ ମୁଁ ଆଉ ତମ ଦୁଃଖ କଷ୍ଟ ଦେଖିପାରିବିନି। କାହିଁକି କାହିଁକି ତମେ ସବୁଦିନ ଏ ଘରେ ମାଡ଼ ଖାଇ ଖାଇ ପଡ଼ି ରହିବ? ଚାଲିଯାଅ ଯେବେ ତମେ ତମ ଘରକୁ ଯାଇ ଖୁସିରେ ରୁହ। ଯେବେ ମତେ କ୍ଷମା କରିଦିଅ ଯେବେ ମୁଁ ତମ ବାପାକୁ ଦେଇଥିଲା କଥା ରଖିପାରିଲିନି। ତମକୁ ଆମ ଘରେ ଆଣିକି ଖୁସିରେ ରଖିପାରିଲିନି। ପାରିବ ଯଦି ତମ ଏବେ କ୍ଷମା କରିଦିଅ। ମୁଁ ତମକୁ ଖୁସିରେ ରଖିପାରିଲିନି। କଥା ଦେଇ କଥା ତୋର ରଖିପାରିଲିନି। ଏଇ ଜନମରେ ତୋର ହେଇପାରିଲିନି। କଥା ଦେଇ କଥା ତୋର ରଖିପାରିଲିନି। ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ ଯେବେ। ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ମତେ ଭୁଲ ବୁଝିବନି ଜିଲ୍ବି, ମତେ ଭୁଲ ବୁଝିବନି। ଭୁଲ ମତେ ବୁଝିବନି। ତମେ ତମ ଘରକୁ ଯାଇ ଖୁସିରେ ରୁହ। କ୍ଷମା ମତେ କରିଦବ, ଭୁଲ ମତେ ବୁଝିବୁନି। ଅଧା ରହିଗଲା ଅଧା ତମକୁ ମତେ ଛାଡ଼ି ବଞ୍ଚିବାକୁ ପଡ଼ିବ ଯେବେ। ଘରେ ରହିଲେ ତମ ଜୀବନ ଚାଲିଯିବ। ଏ କେମିତି ସମ୍ପର୍କ ଥିଲା ଚାହୁଁନି ସବୁ ଆଜି ସରି। ମୁଁ ଚାହୁଁନି ତମ ଏ ଘରେ ରହି ସବୁଦିନ ମାଡ଼ ଖାଅ। ଭୁଲ ମତେ ରହିଲା ମୋରାର। ମତେ କ୍ଷମା କରିଦିଅ। ମୁଁ ତମକୁ ଖୁସିରେ ରଖିପାରିଲିନି। ମତେ କ୍ଷମା କରିଦିଅ। ହସିଲୁ ଅଳପ କାଟୁଛୁ ବେଶୀ। ହସିଲୁ ଅଳପ କାଟୁଛୁ ବେଶୀ। ଚାଲିଯାଅ ଜିଲ୍ବି, ତମ ଦୁଃଖ କଷ୍ଟ ଦେଖିପାରିବିନି। ଚାଲିଯାଅ, ମୁଁ ତମ ଗୋଡ଼ର କେମିତି ପ୍ରେମ ଥିଲା
ବି ଖୁସିରେ ତୋତେ ରହିବା ଛାଡ଼ି ରହିପାରିବିନି ଜୀବନ ମୁଁ ତମ ଘର ଦେବି ମୋର ଜୀବନ ଦେବି ମୋର ଜୀବନ ଦେବି ମୋର ଜୀବନ ଶିଳ୍ପୀ ମୁଁ ବି ତୁମକୁ କେବେ ଭୁଲି ପାରିବିନି ଶିଳ୍ପୀ ସବୁବେଳେ ପ୍ରିୟର ଛାତିରେ ସାଇତି ରହିବ ହେଲେ କ'ଣ କରିବି ଶିଳ୍ପୀ ମୋ ପାଖରେ ଆମ କୌଣସି ରାସ୍ତା ନାହିଁ ମୋତେ କ୍ଷମା କରିଦିଅ ଶିଳ୍ପୀ ତୁମକୁ ମୁଁ ଖୁସିରେ ରଖିପାରିଲିନି ମୋ ବାପାକୁ ଦେଇଥିଲା କଥା ମୁଁ ରଖିପାରିଲିନି ଅଛୁ ମୋ ଜୀବନେ ଅଛୁ ମୋର ସ୍ପନ୍ଦନେ ତୁମର ନିଶ୍ୱାସ ଏଇ ମୋ ଛାତିରେ କେମିତି ଭୁଲିବି ପିଆ କେମିତି ବଞ୍ଚିବି ପିଆ ଅଛୁ ମୋ ଜୀବନେ ଅଛୁ ମୋର ସ୍ପନ୍ଦନେ ତୁମର ନିଶ୍ୱାସ ଏଇ ମୋ ଛାତିରେ କେମିତି ଭୁଲିବି ପିଆ କେମିତି ଭୁଲିବି ପିଆ ସିନ୍ଦୁର ଆଜି ମୋ ବାପାକୁ ଯାଇ କହିଦେବ ହେଲା ମିଛ ମୋ ବାପା ମୋତେ କ୍ଷମା କରିଦେବେ ସରିଲା ପ୍ରେମ ଚାଲି ଯାଆନ୍ତି କେମିତି ପ୍ରେମ ଥିଲା ମୋ ଘର ଚାଲି ଚାଲି ଯା ଚାଲି ଯାଅ ତୋର ମୋର ମିଳ ଚାଲି ଯା ତୋତେ ଛାଡ଼ି ରହିପାରିବିନି ଦେବି ଜୀବନ ଦେବି ମୋର ଜୀବନ କେମିତି ପ୍ରେମ ଥିଲା ତୋର ମୋର
କୌଣସି ରାସ୍ତା ନାହିଁ। ମୁଁ ତ ମୋ ଭଲ ପାଇଁ କହୁଛି। हे भगवान, ଯାହାକୁ ଦିନେ ମୋ ହାତରେ ଶଙ୍ଖା ଆଉ ମତରେ ସିନ୍ଦୁର ପିନ୍ଧେଇ ଘରକୁ ଆଣିଥିଲି, ଆଜି ମୁଁ ତାକୁ ନିଜେ ଘର ଛାଡ଼ିବାକୁ ବାଧ୍ୟ କଲି। ମୁଁ କଣ କହିଥାନ୍ତି ଯେ ତମେ ଆମ ଘରେ କେବେ ବି ଖୁସିରେ ରହିପାରିନଥାନ୍ତ। ତୁମକୁ ମୋ ବାବାର ଜୀବନ ମାରି ଦେଇଥାନ୍ତେ।